ନମସ୍କାର। ଆଜିର କବିତା ସମର୍ପଣ। କବିତା କମ୍, କଥା ବେଶୀ। କବିତା ସମର୍ପଣ। ସମର୍ପଣର ଅନ୍ୟ ନାମ ପ୍ରେମ। ସମର୍ପଣର ଅନ୍ୟ ନାମ ପ୍ରେମ। ସମର୍ପଣର ଆଉ ଏକ ଅର୍ଥ ତ୍ୟାଗ। ସମର୍ପଣ ଅଛି ବୋଲି ତ ଏ ଦୁନିଆ ଏବେ ବି ଚାଲିଛି। କିଛି ସୁଖ ଆଉ ଦୁଃଖର ମିଶ୍ରଣ ଭିତରେ ଜୀବନ ବଞ୍ଚିବାର ରାହା ଖୋଜିଛି। ନିଜକୁ ସମର୍ପିତ କରିଛି ବୋଲି ତ ଝିଅଟିଏ ସବୁ ସୁଖ ଭୁଲି ଆଉ ଗୋଟେ ଘରକୁ ନିଜର କରିଛି। ସମର୍ପିତ ବୃକ୍ଷଟିଏ ଆଘାତ ପାଇ ମଧ୍ୟ ଫଳ ବୃଷ୍ଟି କରୁଛି। ହଁ, ସମର୍ପି ଦେଲି ନିଜକୁ ସମୟ ପାଖରେ। ସମର୍ପି ଦେଲି ନିଜକୁ ସମୟ ପାଖରେ, ସବୁ ହସ, ସବୁ ଲୁହକୁ, ସବୁ ଚିନ୍ତା, ସବୁ ଭାବନାକୁ। ଏତେ ବର୍ଷ ଧରି ଯାହା ଅନେକ ଅଳନ୍ଧୁ, ଅନେକ ଅସ୍ୱସ୍ତି, ସବୁକିଛି କାଢ଼ିଦେଇ ହାଲକା କଲି ନିଜକୁ। ଦିନେ ସମୟ ଆସ୍ତେ ପଚାରିଲା, ଦିନେ ସମୟ ଆସ୍ତେ ପଚାରିଲା, ଏ ସମର୍ପଣଟା କ'ଣ? ମୁଁ କହିଲି, ହଁ ହଁ, ନିଜର ସବୁ କର୍ମକୁ ଈଶ୍ୱରଙ୍କୁ ଅର୍ପଣ କରିବା ହିଁ ସମର୍ପଣ। ସମୟ ହସିଦେଲା। ହଠାତ୍ ବାତାୟନର ରୂପ ନେଲା। ଭିତରକୁ ଚିହିଁକି ଦେଖିଲି, ଲୋକଟିଏ ସାଇକେଲରେ ଯାଉଛି। ମଝିରେ ମଝିରେ ଅଟକି ରାସ୍ତାର ସବୁ ଆବର୍ଜନାକୁ ସଫା କରୁଛି। ସମୟ କହିଲା, ଦେଖ ୟାଙ୍କୁ। ବିନା ଆଶାରେ, ବିନା ପାରିଶ୍ରମିକରେ ଲୋକଟି ରାସ୍ତା ସଫା କରୁଛି। କିଛି ଲୋକଙ୍କର ଥଟ୍ଟାର ପାତ୍ର ବି ବନୁଛି। କିଛି ଲୋକଙ୍କର ଥଟ୍ଟାର ପାତ୍ର ବି ବନୁଛି, କିନ୍ତୁ ସେ ନିର୍ବିଘ୍ନରେ ଚାଲିଛି। ଈଶ୍ୱରଙ୍କୁ ସେ ଜାଣେ କି ନା, ତା ହୃଦୟ କିନ୍ତୁ ଈଶ୍ୱରଙ୍କୁ ସମର୍ପିତ ଅଛି। ସମୟ ପୁଣି ଘୂରିଗଲା। ଏବେ ତା ସୂକ୍ଷ୍ମ ବ୍ୟୂହ ଭିତରକୁ ମୁଁ ପୁଣି ଉଙ୍କି ଚାହିଁଲି। ଲୋକଟିଏ ଆହତମାନଙ୍କର ସେବା କରୁଥିଲା, ଭୋକିଲାକୁ ଦାନା ଦେଉଥିଲା। କିନ୍ତୁ କେହି ଧନ୍ୟବାଦ ଦେଲା ବେଳକୁ ଲୋକଟି କେଜାଣି କାହିଁକି କୁଆଡ଼େ ଉଭାନ ହୋଇଗଲା। ସମୟ କହିଲା, ଦେଖ, ଆଜିର ରାଜନୀତି ସର୍ବସ୍ୱ ଯୁଗରେ ବି ପ୍ରଶଂସା ସାଉଁଟୁ ନଥିବା ହୃଦୟକୁ, ଅନ୍ୟର ସେବାରେ ଆନନ୍ଦ ପାଉଥିବା ବ୍ୟକ୍ତିତ୍ୱକୁ। ଈଶ୍ୱର ତାକୁ ଭଲ ପାଇବେ କି ନା ସେ ଜାଣେ ନା। ଈଶ୍ୱର ତାକୁ ଭଲ ପାଇବେ କି ନା ସେ ଜାଣେ ନା, ହେଲେ ତା ସମର୍ପିତ ହୃଦୟ କିନ୍ତୁ ପ୍ରତିଦାନ ଚାହେଁ ନା। ସମୟ ପୁଣି ଘୂରିଗଲା। ସମୟ ପୁଣି ଘୂରିଗଲା, ମୋତେ ଆଣି ମୋ ଜାଗାରେ ଛାଡ଼ିଦେଲା। କିନ୍ତୁ ଯେତିକି ଚିତ୍ର ସେ ମୋତେ ଦେଖେଇଗଲା, ଯେତିକି ଚିତ୍ର ସେ ମୋତେ ଦେଖେଇଗଲା, ମୋତେ ସମର୍ପଣର ଅସଲ ଅର୍ଥ ବୁଝେଇଦେଲା। ଧନ୍ୟବାଦ।